भी ताकू सही कथा बारंबार कहिछि काली राति रे ठाकुर को कम फूल न देखि मते भारी खराब लागिला। अच्छा कहिलो ए श्रीक्षेत्र रो सब फूल गछौडा को सुंड काई गले हेदी मधुना ना श्रीक्षेत्र रो षंढ माଳ माଳ हेले कोन हबो भक्ति तो संपूर्ण दुर्बल ओ छाड़ो से कथा। अच्छा कहिलो नना एकुडा की कथा जणा नहीं कि सुना नहीं आम महाराजा काली से गोविंद भंज को सेनापति कर देले। इहो मधुर ना खाली सेतिकी ना कोन युद्ध आगरु तांको कांची की पठाई सारले काई सेठी आउ कोन होबो की के हबो कोन ठाकुर हमर सपन आई छथि जहा चावले धना माळ थेबो से हेबो उत्कलर सेनापति ताहेले युद्धरे जलाभ करिवे आ सब सेना गयो आम सेनापति थाउ थाउ ठाकुर सपने ले से गोविंद भंज सेनापति करिबा खाली सेतिकी से गोविंद भंज किए जानि से गोविंद भंज होची उत्कलर सेनापति गोविंद भंज त्रिलोचन भंज को पुओ पुरी रहउथिले केही जानि नथिले एबे जଣା पडिला तो बड़ा विचित्र कथा विचित्र कथा हलाइ कोठी आगको आहुरी विचित्र हबो हां एथिरु तो जड़ा पडुची तांकर सठिक वीरत्व और पराक्रम अछि। आहा एथर हम महाराजा निश्चय जला निश्चय जलाभ हे परिबे जगन्नाथ का इच्छा जय जगन्नाथ।
ସକାଳ କରି କାମ ଚାହିଁକି ଆସିଲେ ଯାଉଛି ଗଛ ମୂଳେ ବସିବେ ଖରା ନେଉଟି ଗଲେ ମାନେ ନିଶ୍ଚିତ ରଜାହାର ଲୋକ ହେଇଥିବେ ଏମାନେ ଯଦି ମୋ ଦହି କିଣନ୍ତେ ବେଶ ଭଲ ହୁଅନ୍ତା। ହଉ ଗୋଟେ ଥର ଦେଖେ ମୁଁ ଡାକି ଦିଏ ଦହି ନବ ଗୋ ଦହି ଲୁଣ ଦହି ନବ ମିଠା ଦହି ନବ ନା ଖଟା ଦହି ନବ। ଏ ଗାଁରେ କେହି ବି ଦହି ରଖିଲେନି। ହଉ ଯାଉଛି ସେ ଗାଁକୁ ଯିବି ସେ ଗାଁରେ ଆଜି କଣ ମିଳୁଛି। ମୁଣ୍ଡ ଫଟା ଖରା ହେଉଛି ଆଗକୁ ଆଉ ଜମା ଯାଇ ଘୋଡ଼ା ଦୁଇଟି ବି କ୍ଳାନ୍ତ ହୋଇପଡ଼ିଲେଣି। ଏଇଠି ଟିକେ ବିଶ୍ରାମ ନେଇଯିବା। ନିକଟରେ କେଉଁଠି ତ ଜଳାଶୟ ଦେଖାଯାଉ ନାହିଁ। ମତେ ବହୁତ ତୃଷ୍ଣା ଲାଗିଲାଣି। ଜଳ କଥା ଆମେ କାହାକୁ ପଚାରିବା? ଏଇ ତ ଜନଶୂନ୍ୟ ପଥ। ଏଇ ତ ଜନଶୂନ୍ୟ ପଥ। ଏଇ ଦେଖନ୍ତୁ ଅଗ୍ରଜ ମାଉସୀ ଜଣେ ବସରାକୁ ନେଇ ଏଇ ଆଡ଼କୁ ଆସୁଛନ୍ତି। ପଚାରିଲୁ ତା ପସରାରେ କଣ ଅଛି? ହଉ ଆପଣ ଏଇ ଗଛ ଛାଇରେ ବସି ଝାଳ ମାରନ୍ତୁ। ମୁଁ ସେ ମାଉସୀ କି ପଚାରୁଛି। ମାଉସୀ ଓ ମାଉସୀ ଟିକେ ଶୁଣିବ ମାଉସୀ ଓ ମାଉସୀ ଟିକେ ଶୁଣିବ। ନାଇଁ ଏ ବଣର ଗଛ ଲତା ଗୁଡା କହୁଛୁ। ଭାଇ ଟିକେ କୃଷ୍ଣା କଷ୍ଟରେ ବିବ୍ରତ ହୋଇପାରିଛନ୍ତି ତ ସେଥିପାଇଁ ଏମିତି କହିଦେଉଛନ୍ତି। ଆଚ୍ଛା ଭାଇଙ୍କ କଥା ଛାଡ଼, ତୁମ ପଛରରେ କଣ ଅଛି କହିଲ? ଓ ପଶୁରେ କଣ ଅଛି ତ ପସରାରେ? ମା ସ୍ୱର୍ଗର ଅମୃତ। ପସରାରେ ପାଣି ନାହିଁ ଦହି ଅଛି। ଦହି ଆମକୁ ଶୀଘ୍ର ଦହି ପିଇବାକୁ ଦେ ମାଉସୀ। ଆମକୁ ଭାରି ଶୋଷ ଲାଗିଲାଣି। ଦହି ଖାଇବାକୁ ଆମେ ଦୁଇ ଭାଇ ଭାରି ଭଲ ପାଉ। ମୋର ଏଇ ସାନ ଭାଇ ଜଗାଟା ପରା ପଡ଼ୋଶୀ ଘରୁ ଦହି ଲହୁଣୀ ଚୋରି କରି ଖାଏ ବୋଲି ମାଙ୍କ ଠାରୁ କେତେ ମାଡ଼ ଗାଳି ଖାଇଛି। ଅନେଇଲୁ ମାଉସୀ, ମୁଁ ସିନା ଚୋରି କରେ, ହେଲେ ଚୋରି କରିବାକୁ ଭାଇ ପରା ମତେ ବତେଇ ଦିଅନ୍ତି। ଜଗା ଆଉ ସେଇ ଚୋରି ଜିନିଷରୁ ଭାଗ ବି ନିଅନ୍ତି। ଜଗା ଏଯାଏ ତୋର ବୁଦ୍ଧି ସୁଦ୍ଧି ହେଲା ନାହିଁ। ହଉ ମାଉସୀ ଦହି ଆମକୁ ଶୀଘ୍ର ପିଇବାକୁ ଦେ। ଆମ ଦୁଇ ଭାଇଙ୍କୁ ଭାରି ଶୋଷ ଲାଗିଲାଣି। ହଉ ଦୁଇ ଜଣ ଯାକ ବସ ମୁଁ ଦହି ଭାତ କରି ଦଉଛି।
ମାଉସୀ ଶୀଘ୍ର ଦହିବା ପିଇବାକୁ ଦେ ମାଉସୀ ଭାରି ଶୋଷ ଲାଗିଲାଣି ଜଲ୍ଦି ଦେ ମାଉସୀ ଜଲ୍ଦି ଦେ ମାଉସୀ ଆଉ ଯଦି ଦହି ଅଛି ଦେ ଭାରି ଶୋଷ ଲାଗୁଛି आत्मा पूरा शांति अग्रज एथर आपण खुशी त हरे जगन्नाथ प्राणटा रहीगला नहले ए जो मुंड फटा खरा प्राणटा चाली जाई थांता हनी भाई ये जो मुंड फटा खरा हेउची कुआडे ଆଉ ଜମା ଯାଇ ହେବ ନାହିଁ ଏ ମାଉସୀ ଯଦି ଆମକୁ ଦହି ନେଇ ଦେଇନଥାନ୍ତା ତେବେ ଆମ ଏଇ ଖରାରେ ପ୍ରାଣ ଚାଲି ଯାଇଥାନ୍ତା हरे जगन्नाथ पथ हमको आहुरी अनेक दूर बाकी रही उचित समय जदि माउसी जनक दही धरी आम पाखरे पहुंची न थांते कौन होता कहलु कहलु जगह कौन होता ପ୍ରାଣଟା ଚାଲି ଯାଇଥାନ୍ତା କଉଡ଼ି ଦିଅ ମୁଁ ଗାଁକୁ ଯିବି ଏଣେ ଘର ଗୋଟା ଯାଙ୍କର କାମ ପଡ଼ିଛି ହାଟ ବଜାର ସାରି ଘରକୁ ଫେରିଲା ବେଳକୁ ମତେ ରାତି ଅଧ ହୋଇଯିବ ଦେଲେ ଦେଲେ ମୋ ଦହି କଉଡ଼ି ଗଣ୍ଡାକ ଦେଲେ ଇରେ ଜଗା କଣ କଉଡ଼ି ମାଗି ଆଣି ଆମ ପାଖରେ ତ କଉଡ଼ି ନାହିଁ ଆମେ କଣ କରିବା ଉପଦେଶ ଆପଣ କୁହନ୍ତୁ ନା କଣ କରିବା ପସରାଟା ଯାକ ଦହି ପିଇ ଗଲ କଉଡ଼ି ଦବ ସେ ମୁହଁ ଚାହୁଁଛି ହଉଛ କଣ पैसा पैसा तो हम पाखरे नहीं ଭଲ କଥା ହେଲା ପଇସା ନାହିଁ ଦହି ପିଇଲ ପଇସା ନାହିଁ ଧର୍ମ ଛଡା ତୋ ମା ତତେ କେଜାଣି କେମିତି ଏଡ଼ିଟେ କଲା माउसी दही पीलु बोली कौड़ी बदଳରେ ମୋ ସାନ ଭାଇ ଜଗାତା ହାତର ରତ୍ନମତି ତତେ ଦେଇ ସାରିଲାଣି ତୁ ପୁଣି ଗାଳି କରୁଛୁ
ପାଇଁ ପଛରେ ଉତ୍କଳର ଗଜପତି ଆସୁଛନ୍ତି। ତୁ ଏ ରତ୍ନମଦିକା ତାଙ୍କୁ ଦେଖାଇ ତୋ ଦହିର ଉଚିତ ପାଉଣା ନେଇଯିବୁ ମାଉସୀ, ତୋ ଦହିର ଉଚିତ ପାଉଣା ନେଇଯିବୁ। ବାବାରେ କଜଳ ପାତିଆ ଭଦର ଲୋକ, ଭଲରେ କହୁଛି ମୋ ଦହି କଉଡ଼ି ଦିଅ। ବିଚାରି ମୁଁ ଗରିବ ଲୋକଟା। देख माउसी ଆମେ ବି କୋଉ ରାଜା ମହାରାଜ ନୁହେଁ, ସାମାନ୍ୟ ସୈନିକ। ପଛରେ ଉତ୍କଳର ଗଜପତି ଆସୁଛନ୍ତି। ତୁ ଆମ ଦୁଇ ଜଣଙ୍କ କଥା କହିବୁ। ମୁଁ ବିଶ୍ୱାସ କରୁଛି ରାଜା ନିଶ୍ଚୟ ତୋ କଥା ଶୁଣିବେ। ରାଜା ଯଦି ମୋ କଥା ବିଶ୍ୱାସ ନ କରନ୍ତି ତାହେଲେ ଆମକୁ ଶୁଣିଲେ ଚଢାଇବୁ। ଓ ଅଗ୍ରଜ, ଆପଣ ଟିକେ ନିରବ ରୁହନ୍ତୁ। ଦେଖ ମାଉସୀ, ରାଜା ଯଦି ତୋ କଥା ନ ଶୁଣନ୍ତି ତେବେ ତୁ ଏ ମୁଦ୍ରିକାକୁ ବଜାରରେ ବିକ୍ରି କରିଦେବୁ। ତୋ ଦହିର ମୂଲ୍ୟ ଠାରୁ ସେହି ରତ୍ନ ମୁଦ୍ରିକାର ମୂଲ୍ୟ ବହୁତ ଅଧିକ ହେବ। କଣ ସବୁରେ ରତନ କି? ନାଇଁ, ପିତଳ ମୁଦି, ପିତଳ ମୁଦି। ଓ ଅଗ୍ରଜ, ଆପଣଙ୍କୁ କହିଲି ବା ଟିକେ ନିରବ ରଖିବା ପାଇଁ। ମାଉସୀ, ତୁମେ ରଖିନିଅ ସେହି ମୁଦ୍ରିକାକୁ, ରାଜାଙ୍କୁ ଦେଖ। ଆସନ୍ତୁ ଅଗ୍ରଜ। এইটা কোন সତରେ ରତନ ମୁଦି? ହଉ ରାଜା ଆସନ୍ତୁ। ଜୁହାର ମଣିମାନ। କିଏ ତୁମେ? ମୋ ନିକଟରେ ତୁମର କି ପ୍ରୟୋଜନ? ଜାତିରେ ମୋ ଗୌଡ଼ୁରୀ, ନାମ ମୋର ମାଣିକ। ଦୁଇ ଜଣ ମୋ ଠାରୁ ଦହି ପିଇ କାଞ୍ଚି ରାଇଜକୁ ଗଲେ। ସେ ଦୁଇ ଜଣ ପଇସା ମାଗିବାରୁ କହିଲେ ସେ ଦୁଇ ଜଣ କୁଆଡ଼େ ରାଜାଙ୍କର ସୈନିକ ଅଟନ୍ତି। ଗୋଟାଏ ମୁଦି ଦେଇ ମତେ କହିଲେ ଏ ମୁଦିକି ଦେଖାଇବୁ ରାଜାଙ୍କୁ, ସେ ତୋର ଦହି କରୁ। ତୁ କହିପାରିବୁ ମାଣିକ, ସେ ଦୁଇ ଜଣ ଦେଖିବାକୁ କେମିତିକା? ଜଣେ କଳା ଆଉ ଜଣେ ଗୋରା, ଦୁଇ ଜଣ ଦେଖିବାକୁ ରାଜ ପୁଅ ଭଳି। ଜଣେ କଳା ଘୋଡ଼ାରେ ଗଲା ଆଉ ଜଣେ ଧଳା ଘୋଡ଼ାରେ ଗଲେ।